ନମସ୍କାର ବନ୍ଧୁଗଣ, ମୁଁ ଅମିତ, ଇନକ୍ରେଡିବୁଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ଗଞ୍ଜାମ ଜିଲ୍ଲା ବିଷୟରେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଏହିଭଳି ଜ୍ଞାନଭିତ୍ତିକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ରାଜ୍ୟର ଦକ୍ଷିଣ ଉପକୂଳରେ ଅବସ୍ଥିତ ସ୍ୱତନ୍ତ୍ର ଗଞ୍ଜାମ ଜିଲ୍ଲାରେ ଜନ୍ମ 1 ଏପ୍ରିଲ 1936 ମସିହାରେ ହୋଇଥିଲା। ଏହାର ସଦର ମହକୁମା ଛତ୍ରପୁର ଅଟେ। ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ କନ୍ଧମାଳ, ଉତ୍ତରରେ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା, ଦକ୍ଷିଣରେ ଗଜପତି ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ 8071 ବର୍ଗ କିଲୋମିଟର ଅଟେ ଏବଂ ଏଥିରୁ 3150 ବର୍ଗ କିଲୋମିଟର ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ରହିଛି। ଏହି ଜିଲ୍ଲା ମଧ୍ୟରେ ତିନୋଟି ସବ୍ ଡିଭିଜନ, ଗୋଟିଏ ମ୍ୟୁନିସିପାଲିଟି, 16ଟି ଏନ୍ଏସି, 22ଟି ବ୍ଲକ, 23ଟି ତହସିଲ, 503ଟି ଗ୍ରାମ ପଞ୍ଚାୟତ ଓ 3212ଟି ଗାଁ ରହିଛି। 2011 ଜନଗଣନା ଅନୁସାରେ ଗଞ୍ଜାମ ଜିଲ୍ଲାର ମୋଟ ଜନସଂଖ୍ୟା 35,29,000 ଅଟେ। ଏଥିରୁ ପୁରୁଷ ଜନସଂଖ୍ୟା 17,79,281 ଓ ମହିଳା ଜନସଂଖ୍ୟା 17,49,813 ଅଟେ। ଓ ଯଦି ଜିଲ୍ଲାର ଲିଙ୍ଗଗତ ଅନୁପାତ ଦେଖିବା, ତାହେଲେ ଏହା 983 ମହିଳା ପ୍ରତି 1000 ପୁରୁଷ ଅଟେ। ଗଞ୍ଜାମ ଜିଲ୍ଲାରେ ରହୁଥିବା ଲୋକମାନଙ୍କ ମଧ୍ୟରେ ହିନ୍ଦୁ 98.78%, ମୁସଲିମ 0.38% ଓ ଅନ୍ୟାନ୍ୟ 0.84% ଅଟନ୍ତି। ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର 71.0% ଅଟେ। ଏଥିରୁ ପୁରୁଷ ସାକ୍ଷରତା ହାର 80.99% ଓ ମହିଳା ସାକ୍ଷରତା ହାର 61.13% ଅଟେ। ଗଞ୍ଜାମ ଜିଲ୍ଲାରେ ଅନେକ ପ୍ରସିଦ୍ଧ ଓ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ରହିଛି। ସେଥିମଧ୍ୟରୁ ବ୍ରହ୍ମପୁର university, Khallikote university, Biju Patnaik women's college, IISER Brahmapur, government art college, Parala Maharaja engineering college, government polytechnic, government ITI, Lingaraj ଲ କଲେଜ ଓ ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ମୁଖ୍ୟ ଅଟେ। ସେହିପରି ସ୍କୁଲ ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, DAV public school, army public school, De Paul school, Saint Vincent convent school ଓ ସିଟି ହାଇସ୍କୁଲ ମୁଖ୍ୟ ଅଟେ। ଗଞ୍ଜାମ ଜିଲ୍ଲାରେ ଚିକିତ୍ସା ସୁବିଧା ହେତୁ MKCG medical college and hospital, city hospital, Apollo clinic O Tata steel Medica hospital ଭଳି ଉନ୍ନତ ହସ୍ପିଟାଲ ସବୁ ରହିଛି। ଗଞ୍ଜାମ ଜିଲ୍ଲା ଲୋକଙ୍କର ମୁଖ୍ୟ ପେସା କୃଷି ଏବଂ ଏହା ସମ୍ବନ୍ଧୀୟ କାର୍ଯ୍ୟ ଅଟେ ଓ ଏଠାରେ ଚାଷ ହେଉଥିବା ଫସଲ ମଧ୍ୟରେ ଧାନ ମୁଖ୍ୟ ଅଟେ। ଏହାଛଡ଼ା ଆଖୁ, ଚିନାବାଦାମ, କାଜୁ ଓ ପନିପରିବା ମଧ୍ୟ ବହୁଳ ପରିମାଣରେ ଚାଷ ହୋଇଥାଏ। ସେହିଭଳି ଗୋଟିଏ ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିର ବାର୍ଷିକ ମୁଣ୍ଡ ପିଛା ଆୟ 40,334 ଟଙ୍କା ଅଟେ। ଗଞ୍ଜାମ ଜିଲ୍ଲାରେ ଅନେକ ସୁନ୍ଦର ଓ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର, ମା ସିଦ୍ଧ ଭୈରବୀ ମନ୍ଦିର, ବୁଦ୍ଧ ଖୋଲ, ବିରଞ୍ଚି ନାରାୟଣ ସୂର୍ଯ୍ୟ ମନ୍ଦିର, ମା କାଳିଜାଇ ମନ୍ଦିର, ମହୁରୀ କାଳୁଆ ମନ୍ଦିର, ଗୋପାଳପୁର ବେଳାଭୂମି, ଚିଲିକା, ତପ୍ତପାଣି ଓ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ମୁଖ୍ୟ ଅଟେ। ଗଞ୍ଜାମ ମାଟି ଅନେକ ପ୍ରସିଦ୍ଧ ବ୍ୟକ୍ତିବିଶେଷ ଓ ମହାପୁରୁଷମାନଙ୍କୁ ଜନ୍ମ ଦେଇଛି। ସେଥିମଧ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ବିଗତ ଦିନର ରାଷ୍ଟ୍ରପତି ଓ ଭାରତରତ୍ନ ଭିଭି ଗିରି, ବିଗତ ଦିନର ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ, ବିଗତ ଦିନର ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଓ କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଆଦି ମୁଖ୍ୟ ଅଟନ୍ତି। ଗଞ୍ଜାମ ଜିଲ୍ଲାରେ ପହଞ୍ଚିବା ପାଇଁ ଆପଣମାନେ ଉଭୟ ସଡ଼କ ମାର୍ଗ ଓ ରେଳ ମାର୍ଗରେ ବ୍ୟବହାର କରିପାରିବେ। ସଡ଼କ ମାର୍ଗ ଜାତୀୟ ରାଜପଥ 16ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଦୂରତା 172 କିଲୋମିଟର ଓ ରେଳ ମାର୍ଗରେ ଭୁବନେଶ୍ୱର ଷ୍ଟେସନ ଓ ବ୍ରହ୍ମପୁର ଷ୍ଟେସନର ଦୂରତା 166 କିଲୋମିଟର ଓ ପାଖ ଏୟାରପୋର୍ଟ ମଧ୍ୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମୁଖ୍ୟ ଅଟେ। ତ ବନ୍ଧୁଗଣ, ଗଞ୍ଜାମ ଜିଲ୍ଲା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।